ହାଏ, ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ମାଛ ବିହନରେ କେମିତି ପକୋଡ଼ା ତିଆରି ହୁଏ। ପ୍ରଥମେ ଆପଣ କିଛି ବିହନ ନେବେ, ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କଟା ଧନିଆ ପତ୍ର, କଟା ପିଆଜ, କଟା କଞ୍ଚା ଲଙ୍କା, 1 ଚାମଚ ବେସନ, ଅଧା ଚାମଚ କର୍ଣ୍ଣଫ୍ଲୋର୍ ଗୁଣ୍ଡ ପକାଇ ଭଲ ଭାବରେ ଚକଟି ନେବେ। ଭଲସେ ଚକଟି ହୋଇଗଲା ପରେ ଆପଣ ଗ୍ୟାସ୍ ଅନ୍ କରି ଗୋଟିଏ କଢ଼ାଇ ବସାଇ ସେଥିରେ ତେଲ ଗରମ କରି ଛୋଟ ଛୋଟ ପକୋଡ଼ି ସାଇଜ୍ରେ ଛାଣି ନେବେ। ପକୋଡ଼ି ହେଇଗଲା ପରେ ଆପଣ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। Thank you.